ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆମେ ଆଜି ରାଶିଫଳ ଓ ଅନୁଚିନ୍ତା ବିଷୟରେ ଜାଣିବା। ଆଜି ଜୁଲାଇ 5 ତାରିଖ, ମଙ୍ଗଳବାର, ଆଷାଢ଼ ମାସ 21 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 15 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 24 ମିନିଟ୍। ଆଜି ଷଷ୍ଠୀ, ହେରା ପଞ୍ଚମୀ, ବିପତ୍ତାରିଣୀ ବ୍ରତ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ସିଂହ ରାଶି ନରଗଣ, ଦିବା 1:39 ପରେ କନ୍ୟା ରାଶି ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଦିବା 7ଟା 23 ପରେ 2 ପାଦ ଓ ଦିବା 3ଟା 22 ପରେ 3 ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ନିମ୍ବ, ଦିବା 3ଟା 22 ପରେ ତାଳ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ, ପ୍ରାତରୁ ଦିବା 7ଟା 56 ମଧ୍ୟରେ, 9ଟା 41ରୁ 12ଟା 12 ମଧ୍ୟରେ, 3ଟା 43ରୁ 4ଟା 37 ମଧ୍ୟରେ, ସୂର୍ଯ୍ୟାସ୍ତରୁ ରାତ୍ରି 7ଟା 12 ମଧ୍ୟରେ, 12ଟା 7ରୁ 2ଟା 15 ମଧ୍ୟରେ। ମାହେନ୍ଦ୍ର ଯୋଗ, ଦିବା 2ଟା 46ରୁ 3ଟା 38 ମଧ୍ୟରେ, 4ଟା 32ରୁ 5ଟା 27 ମଧ୍ୟରେ, ରାତ୍ରି 8ଟା 22ରୁ 9ଟା 59 ମଧ୍ୟରେ। ଅଶୁଭ ବେଳା ଦିବା 6ଟା 10ରୁ 8ଟା 36 ମଧ୍ୟରେ, ଦିବା 1:24ରୁ 2ଟା 26 ମଧ୍ୟରେ, ରାତ୍ରି 7ଟା 43ରୁ 9ଟା 54 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯେକୌଣସି କାମ କରିବେ, ଦୃଢ଼ ମନ ଦେଇ ଖୁସିର ସହ କରିବେ, ଆଉ ସେମାନେ ସେ କାମରେ ଆତ୍ମସନ୍ତୋଷ ଲାଭ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପରାଧୀନ ଜୀବନଯାପନ କରିବେ। ସେମାନେ ଯେକୌଣସି କାମ କରିବେ ସେଥିରେ ସଫଳ ହେବେ ନାହିଁ, ଅର୍ଥାତ୍ ପରାଜୟ ହେବେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କଳହ ଯୋଗ ରହିଛି, ତେଣୁ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। କାହାକୁ କିଛି କହିବା ପୂର୍ବରୁ ଭଲସେ ପରଖି ନିଅନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ ସେଥିରେ ସେମାନେ ଆଶାବାଦୀ ହୋଇ କରିବେ, ଆଉ ପ୍ରାଧାନ୍ୟ ହେବେ ଏବଂ ମାନ ପ୍ରତିଷ୍ଠା ପାଇବେ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ ସେଥିରେ ସେମାନେ ଆଶାବାଦୀ ହୋଇ କରିବେ, ଆଉ ମାନ ପ୍ରତିଷ୍ଠା ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ କାର୍ଯ୍ୟକ୍ଷେତ୍ର କିମ୍ବା ବାସଭବନରେ ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ଯେତେ ସମ୍ଭବ ଆପଣ ଚୁପ୍ ରହିବା କିମ୍ବା ଜଗି ରଖି ଚଳିବା ଭଲ। ତୁଳା ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କ କାର୍ଯ୍ୟକ୍ଷେତ୍ର କିମ୍ବା ପରିବାରରେ ଆବଦ୍ଧ ଯୋଗ ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କର ଆପଣଙ୍କର ଆଜିର ଦିନରେ ଉତ୍ସାହିତ ହୋଇପାରନ୍ତି, କାରଣ ଆୟ ବୃଦ୍ଧି ଯୋଗ ରହିଛି। ଆପଣଙ୍କ ବୃଦ୍ଧି ଆୟକୁ ଠିକ୍ ସମୟରେ ଠିକ୍ ଜାଗାରେ ନିବେଶ କରନ୍ତୁ, ସଫଳ ହେବେ। ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନରେ ଆପଣ କର୍ମଚଞ୍ଚଳ ରହିବେ। ଦିନ ଆରମ୍ଭଠୁ ସରିବା ଯାଏଁ ବ୍ୟସ୍ତ ବିବ୍ରତ ରହିବେ, ସେଥିପାଇଁ ଆପଣ କ୍ଳାନ୍ତି ଅନୁଭବ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ବହୁତ ଅସ୍ୱସ୍ତି ଅନୁଭବ କରିବେ, ସେଥିପାଇଁ ଦେହ ପୀଡ଼ା ଅନୁଭବ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣମାନେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ, କାହିଁକି ନା ସୁଖହାନି ଯୋଗ ରହିଛି। କିଛି ନା କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲସେ ନିଜେ ପରଖି ନିଅନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଖୁସି ମଜା କରିବେ, ଅର୍ଥାତ୍ ବନ୍ଧୁ ମିଳନ ଯୋଗ ରହିଛି। ଆମେ ଆଜି ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ଆପଣମାନେ ସମସ୍ତେ ମନି ପର୍ସ ପକେଟରେ ପଇସା ରଖୁଛନ୍ତି। କେତେବେଳେ ମନି ପର୍ସରେ ପଇସା ରହୁଛି, କେତେବେଳେ ରହୁନି। ମନେ ରଖିବେ, ମନି ପର୍ସରେ ଗୋଟେ ଅଶ୍ୱତ୍ଥ ପତ୍ର, ଅକ୍ଷତ ଥିବ, କଣା ହୋଇନଥିବ। ପ୍ରଥମେ ଗଙ୍ଗା ଜଳରେ ଧୋଇ ସେହି ପତ୍ରରେ କେଶରରେ ଶ୍ରୀ ଲେଖି ସେହି ପତ୍ର ମନି ପର୍ସରେ, ଛୋଟ ପତ୍ରଟିଏ ହେଲେ ମଧ୍ୟ ମନି ପର୍ସରେ ରଖିଲେ ପଇସାର ଅଭାବ ହେବ ନାହିଁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।